आमे सप्तम क्लास रो मामूत विषय देखिले मामूत कि भारत में प्रवेश कले भाव आक्रमण कले कौन कौन धनरत्न लुंडन कर सहित मोहम्मदपुर विषय जानते आज आज बंशधर मानी भारत जो शासन कर शासन करने सहित शासन कार्य जनेन्द्र कार्य कौन कर भारत कौन विकास कर लुंडन से विषय आज बंशधर जाना प्रथम देखा प्रतिहार वंश आज देखा प्रतिहार वंश विभिन्न वंशधर मान भारत आज प्रवेश कर शासन कार्य सहित भारत विभिन्न प्रकार विकास होती प्रतिहार अर्थ है जगुआ एक शक्तिशाली वंशधर प्रतिहार अर्थ है जगुआ
ସବୁବେଳେ ସାମିଲ ହଉଥିଲେ, ସେମାନଙ୍କ ଉନ୍ନତି କିପରି ହେଇପାରେ ସେ କଥା ସବୁ ଚିନ୍ତା
କରିଥିଲେ ଯାହାଫଳରେ ଏ ରାଜେନ୍ଦ୍ର ଚଳକୁ ଲୋକମାନେ ବହୁତ ଭଲ ପାଉଥିଲେ। ସେ କୃଷିର ଉନ୍ନତି କରିଥିଲେ, ବିଭିନ୍ନ ଜଳାଶୟ ଖଣ୍ଡନ କରିଥିଲେ, ହ୍ରଦ ଖଣ୍ଡନ କରିଥିଲେ, ନଦୀବନ୍ଧ ନିର୍ମାଣ କରିଥିଲେ, ବିଭିନ୍ନ ପ୍ରକାର ରାଜ୍ୟରେ ଦେବାଦେବୀ ରାଜା ରାଣୀଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରିଥିଲେ। ତେଣୁ ସେ ବେଶ ଭାବରେ ପରିଚିତ ହୋଇଥିଲେ ପ୍ରଜାମାନଙ୍କ ପରେ। କିନ୍ତୁ ଦେଖୁଛେ ଆମେ କମ୍ପାସ ବକ୍ସ ଅଛି, ନଟରାଜ ମୂର୍ତ୍ତି କମ୍ପାସ, ନଟରାଜ କମ୍ପାସ ଦେଖିଲୁ, ସେଠି ନଟରାଜ ମୂର୍ତ୍ତି ଗୋଟେ ଅଛି, ଶିବ ତାଣ୍ଡବ ବୋଲି ନଟରାଜ ମୂର୍ତ୍ତି। ଇଏ କିଏ ନିର୍ମାଣ କରିଥିଲେ ନା ରାଜେନ୍ଦ୍ର ଚଳ ନିର୍ମାଣ କରିଥିଲେ। ନଟରାଜ ମୂର୍ତ୍ତି କିଏ ନିର୍ମାଣ କରିଥିଲେ ନା ରାଜେନ୍ଦ୍ର ଚଳ ନିର୍ମାଣ କରିଥିଲେ। ରାଜା ଥିଲେ ମୁଖିଆ, ରାଜା ଥିଲେ ମୁଖିଆ, ସେହି ଅନୁସାରେ ଚଳ ବଂଶ ରାଜନୀତି କାର୍ଯ୍ୟ ଚଳୁଥିଲେ। ଏ ଯୋଉ କୃଷମାନଙ୍କ ଗୋଟେ ଗୋଟେ ଗ୍ରାମ ଥିଲା, କୃଷମାନଙ୍କ ନେଇ ଗୋଟେ ଗାଁ ଥିଲା, କୃଷକମାନଙ୍କ ନେଇ ଗ୍ରାମ ଗଠନ ହେଇଥିଲା, ଯାହାକୁ ଉର୍ ବ୍ରାହ୍ମଣମାନଙ୍କୁ ନେଇ ଗୋଟେ ଗୋଟେ ଶାସନ ପ୍ରତିଷ୍ଠା କରିଥିଲେ ରାଜା। ବ୍ରାହ୍ମଣ ବ୍ରାହ୍ମଣ ତାକୁ ବ୍ରହ୍ମଦୟ କୁହାଯାଏ, ବ୍ରହ୍ମଦୟ ବା ଶାସନ, ବ୍ରହ୍ମଦୟ ବ୍ରାହ୍ମଣ ମାନଙ୍କୁ ନେଇ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକାର ବ୍ରାହ୍ମଣ ମାନେ ଗୋଟେ ଶାସନ ପ୍ରତିଷ୍ଠା କରିଥିଲା, ବ୍ରହ୍ମଦୟ ବୋଲି କୁହା ଚାଲିଥିଲା। ହେଲା ଏଇଭଳି ବିଭିନ୍ନ ପ୍ରକାର ଉନ୍ନତମୂଳକ କାର୍ଯ୍ୟ କରିଥିଲେ ଚୋଳମାନେ, ରାଜାମାନେ ଗାଁ ପ୍ରତି ବେଶ ଦୃଷ୍ଟି ଥିଲେ, ଯାହାଫଳରେ ଗ୍ରାମମାନଙ୍କରେ ବହୁତ ଉନ୍ନତି ପଥ ଉନ୍ନତିକରଣ ହୋଇପାରିଥିଲା। ଶାସନ କାର୍ଯ୍ୟ ପ୍ରଣାଳୀ।